ନମସ୍କାର। ଆଜିର ଟପିକ୍ ହେଲା ୟୁନାଇଟେଡ୍ ନେସନ୍ସ। ୟୁନାଇଟେଡ୍ ନେସନ୍ସ କ'ଣ, କେମିତି କାମ କରେ, ତା ବିଷୟରେ ଡିସ୍କସନ୍ କରିବା। ଦୁନିଆର ସବୁଠାରୁ ବଡ଼ ଆଉ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ହେଲା ୟୁନାଇଟେଡ୍ ନେସନ୍, ଯେଉଁଠି ଆମ ଦେଶର ପ୍ରଧାନମନ୍ତ୍ରୀ ଏବେ ଭାଷଣ ଦେବା ପାଇଁ ଯାଇଥିଲେ। ଏଇଠି 193 ଦେଶର ରିପ୍ରେଜେଣ୍ଟେଟିଭ୍ ଆସନ୍ତି ଆଉ ନିଜର ଭ୍ୟୁ ପଏଣ୍ଟକୁ ରଖନ୍ତି। ଏବେ କ୍ୱେଶ୍ଚନ୍ ହେଲା, ୟୁନାଇଟେଡ୍ ନେସନ୍ କେବେ ଆଉ କ'ଣ ପାଇଁ ଗଠନ କରାହେଲା? ୟୁନାଇଟେଡ୍ ନେସନ୍ 24 ଅକ୍ଟୋବର 1945କୁ ଫର୍ମ କରାଯାଇଥିଲା, ଯାହାକୁ 51 ଦେଶ ଫର୍ମ କରିଥିଲେ ଆମେରିକାର ସାନ୍ ଫ୍ରାନ୍ସିସ୍କୋ ସହରରେ। ସମସ୍ତେ ଏଇ ଆଶାରେ ସପୋର୍ଟ କରୁଥିଲେ ଯେ ଦୁନିଆରେ ଶାନ୍ତି ରହୁ ଆଉ ସେକେଣ୍ଡ ୱାର୍ଲଡ ୱାର୍ ପରି କିଛି ଯୁଦ୍ଧ ଆଉ ଆଗକୁ ନ ହଉ। ସେଇପାଇଁ ସେଇଟାକୁ ଫର୍ମ କରିଥିଲେ। ଆପଣମାନେ ଜାଣିଥିବେ, ସେକେଣ୍ଡ ୱାର୍ଲଡ ୱାର୍ ହେଇଥିଲା 1939ରୁ 1945 ମସିହାରେ। ଏଇଠାରେ ଗୋଟେ କ୍ୱେଶ୍ଚନ୍ ହେଲା, ୟୁନାଇଟେଡ୍ ନେସନ୍ର ଫାଉଣ୍ଡର ନେସନ୍ ଭିତରେ, ଫାଉଣ୍ଡର ଯେ ଫଣ୍ଡିଂ କରିଥିଲେ, ଫାଉଣ୍ଡର ନେସନ୍ ଭିତରେ ଇଣ୍ଡିଆର ନାମ ଆସେ। ଆଉ ୟୁନାଇଟେଡ୍ ନେସନ୍ ଫର୍ମେସନ୍ ହେଇଥିଲା 1945ରେ, ଇଣ୍ଡିଆ କିନ୍ତୁ ସ୍ୱାଧୀନ ହେଇଥିଲା 1947ରେ। ତ ଏବେ ମୋର କ୍ୱେଶ୍ଚନ୍ ହେଲା, ଯଦି 1947ରେ ଇଣ୍ଡିଆ ଫର୍ମ ହେଇଥିଲା, ତ 1945ରେ ୟୁନାଇଟେଡ୍ ନେସନ୍ର ଫାଉଣ୍ଡର ନେସନ୍ ବୋଲି କେମିତି ହେଲା? ୟୁନାଇଟେଡ୍ ନେସନ୍ ପୂର୍ବରୁ ମଧ୍ୟ ଫାର୍ଷ୍ଟ ୱାର୍ଲଡ ୱାର୍ ପରେ, ଯେଉଁଟାକି ହୋଇଥିଲା 1914ରୁ 1918 ଯାଏ, ଲିଗ୍ ଅଫ୍ ନେସନ୍ ନାମରେ ଗୋଟେ ଅର୍ଗାନାଇଜେସନ୍ କରାଯାଇଥିଲା, ଯାହାର ବି ଉଦ୍ଦେଶ୍ୟ ଥିଲା ଶାନ୍ତି ସ୍ଥାପନା କରିବା। କିନ୍ତୁ ସେଇଟା ଫ୍ଲପ୍ ହେଲା ବୋଲି ଆମେ କହିପାରିବା। କ'ଣ ପାଇଁ ନା ସେକେଣ୍ଡ ୱାର୍ଲଡ ୱାର୍ ଆରମ୍ଭ ହେଲା ଯେହେତୁ, ତ ସିଏ ୱାର୍ଲଡ ୱାର୍କୁ ଟାଳିବାରେ ସକ୍ଷମ ହୋଇପାରିଲାନି। ୟୁଏନ୍ର ହେଡ଼କ୍ୱାର୍ଟର ଆମେରିକାରେ ନ୍ୟୁୟର୍କ ସହରରେ ଅଛି। ତା ଛଡ଼ା ଆଉ ତାର ତିନିଟା ହେଡ଼କ୍ୱାର୍ଟର ସୁଇଜରଲ୍ୟାଣ୍ଡର ସହରର ଜେନେଭାରେ, ଅଷ୍ଟ୍ରିଆର ଭିଏନାରେ ଆଉ କେନିଆର ସହର ନାଇରୋବିରେ ଅଛି। ୟୁଏନ୍ର ନିଜର ଧ୍ୱଜ ଅଛି, ସମ୍ବିଧାନ ଅଛି ଆଉ ନିୟମ କାନୁନ ଅଛି। ୟୁଏନ୍ର ନିୟମ ଅନୁସାରେ ୟୁଏନ୍ର ଛଅଟା ପ୍ରିନ୍ସିପାଲ୍ ଅର୍ଗାନ ଅଛି। ସେ ପ୍ରିନ୍ସିପାଲ୍ ଅର୍ଗାନ ଗୁଡ଼ା ହେଲା, ନମ୍ବର 1, ଜେନେରାଲ୍ ଆସେମ୍ବଲି। ଜେନେରାଲ୍ ଆସେମ୍ବଲିରେ କାମ ହେଲା ନୂଆ ମେମ୍ବରଙ୍କୁ ଆଡ଼ମିସନ୍ କରିବା, ବଜେଟ୍ ବନେଇବା, ଗ୍ଲୋବାଲ୍ ଆଫେୟାର୍ସରେ ଡିସ୍କସନ୍ କରିବା ଆଉ ୟୁଏନ୍ର ମୁଖ୍ୟ କିମ୍ବା ଯାହାଙ୍କୁ କହିପାରିବା ୟୁଏନ୍ ସେକ୍ରେଟାରୀ ଜେନେରାଲକୁ ନିଯୁକ୍ତି କରିବା। ଏବେ ୟୁଏନ୍ ସେକ୍ରେଟାରୀ ଜେନେରାଲ ଅଛନ୍ତି ଆଣ୍ଟୋନିଓ ଗୁଟେରସ୍। ୟୁନାଇଟେଡ୍ ନେସନ୍ର ସେକେଣ୍ଡ ଅର୍ଗାନ ହେଲା ୟୁଏନ୍ ସେକ୍ରେଟେରିଏଟ୍। ଏଇଟା ୟୁଏନ୍ର ଆଡ଼ମିନିଷ୍ଟ୍ରେଟିଭ୍ ୱିଙ୍ଗ ବୋଲି କହିପାରିବା। ସବୁ ୱାର୍ଲଡ ଲିଡର୍ସମାନଙ୍କର ଏଜେଣ୍ଡା ବି ଇଏ ବନାଏ। ସବୁ ବର୍ଷ ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ବଡ଼ ବଡ଼ ଲିଡର୍ସମାନେ ଆଉ ସବୁ ଲିଡର୍ସମାନେ ଅଲମୋଷ୍ଟ ଜେନେରାଲ ଆସେମ୍ବଲିରେ ତାଙ୍କର ଦେଶ ତରଫରୁ ଦୁନିଆକୁ ସମ୍ବୋଧନ କରନ୍ତି, ଯେଉଁଟାକି ଏବେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ କରିବା ପାଇଁ ଯାଇଛନ୍ତି। ଥାର୍ଡ଼ ପାର୍ଟ ହେଲା ୟୁନାଇଟେଡ୍ ନେସନ୍ର ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍। ଦେଶ ଦେଶ ମଧ୍ୟରେ ହେଉଥିବା ଝଗଡ଼ାକୁ ସଲ୍ଭ କରାଯାଇ। ଏଥିରେ ଇଣ୍ଡିଆ ପାକିସ୍ତାନ ଏଗେନଷ୍ଟରେ କୁଲଭୂଷଣ ଯାଦବର କେସ୍ ଏଇଠି ଜିତିଥିଲା। ୟୁଏନ୍ର ଫୋର୍ଥ ପାର୍ଟ ହେଲା ସିକ୍ୟୁରିଟି କାଉନସିଲ୍, ଯାହାକି ଗ୍ଲୋବାଲ୍ ପିସ୍ ଆଉ ସିକ୍ୟୁରିଟି ଚେକ୍ କରେ। ଏଇଠି ପାଞ୍ଚଟା ଦେଶ ପାଖରେ ପରମାନେଣ୍ଟ ମେମ୍ବରସିପ୍ ଅଛି: ଚାଇନା, ବ୍ରିଟେନ, ଫ୍ରାନ୍ସ, ରଷିଆ ଆଉ ୟୁଏସ୍। ବାକି 10ଟା ଦେଶ ନନ୍ ପରମାନେଣ୍ଟ ପୋଜିସନରେ ବସିଥାନ୍ତି। ଭାରତ ଏବେ ନନ୍ ପରମାନେଣ୍ଟ ସିଟ୍ରେ ଅଛି। ପରମାନେଣ୍ଟ ଦେଶମାନଙ୍କ ପାଖରେ ଭେଟୋ ପାୱାର ଅଛି। ସେମାନେ ୟୁଏନ୍ର ଯେକୌଣସି ଡିସିସନ୍କୁ ବ୍ଲକ୍ କରିପାରିବେ। 5 ନମ୍ବର ହେଲା ୟୁଏନ୍ ଇକୋନୋମି ଆଉ ସୋସିଆଲ କାଉନସିଲ୍, ଯାହାକି ଜେନେରାଲ ଆସେମ୍ବଲି ତଳେ କାମ କରେ ଆଉ କୋଅର୍ଡ଼ିନେଟ୍ କରେ ୟୁଏନ୍ର ସୋସିଆଲ ଆଉ ଇକୋନୋମିକ୍ ୱାର୍କ ଗୁଡ଼ାକୁ। ଭ୍ୟାକ୍ସିନ୍ ଡିଷ୍ଟ୍ରିବ୍ୟୁସନ୍ ଲୋ ଇନକମ୍ ଦେଶକୁ ଏବେ ସେ ଭଲରେ ଡିଷ୍ଟ୍ରିବ୍ୟୁଟ୍ କରିବାରେ ଭଲ କାମ କରୁଛି। 6 ନମ୍ବର ହେଲା ୟୁଏନ୍ ଟ୍ରଷ୍ଟିସିପ୍ କାଉନସିଲ୍। ଏବେ ଜାଣିବା ୟୁଏନ୍ କ'ଣ କାମ କରେ। ମେନ୍ କାମ ହେଲା ୟୁଏନ୍ର ୱାର୍ଲଡ ପିସ୍। ସେଇଟା ତ ମେନ୍ କାମ, ସେଇଟା ପାଇଁ ସେଇ ଅବଜେକ୍ଟିଭରେ ସେଇଟାକୁ ବନା ହେଇଥିଲା। ତା ଛଡ଼ା ୟୁଏନ୍ କାମ କରେ ହ୍ୟୁମାନ୍ ରାଇଟ୍ସରେ, ସିଭିଲ୍ ରାଇଟ୍ସରେ, ଇକୋନୋମିକ୍ ସିକ୍ୟୁରିଟିରେ, ଇକୋନୋମିକ୍ ଲରେ, ଇକୋନୋମିକ୍ ଡେଭଲପମେଣ୍ଟରେ, ସୋସିଆଲ ପ୍ରୋଗ୍ରେସ୍ ଆଉ ପଲିଟିକାଲ ଫ୍ରିଡ଼ମ୍ ଆଉ ପ୍ରମୋଟ୍ ଡେମୋକ୍ରେସିକୁ ପ୍ରମୋସନ୍ କରେ। ସବୁ ଦେଶ ତ ୟୁଏନ୍ର ସବୁ କଥା ମାନିବେନି, ସେମାନେ ସଦସ୍ୟ ଥାଆନ୍ତୁ ନା କାହିଁକି। ତ ସେଥିପାଇଁ ୟୁଏନ୍କୁ ଆର୍ମିର ସାହାଯ୍ୟ ନେବା ପାଇଁ ପଡ଼େ। ୟୁଏନ୍ର ନିଜର ପର୍ସନାଲ୍ ଆର୍ମି କିଛି ନାହିଁ। ସେ ତା'ର ସଦସ୍ୟ ଦେଶମାନଙ୍କ ଠାରୁ ଆର୍ମି ଆଣିକି ନିଜର ପତାକା ତଳେ, ନିଜର ବ୍ୟାନର ତଳେ ସେଟାକୁ ଯେଉଁ ଦେଶ କଥା ମାନୁନଥାନ୍ତି କିମ୍ବା ଯେଉଁଠି କିଛି ଅଶାନ୍ତି ଥାଏ, ସେଠି ଶାନ୍ତି ବନେଇବା ପାଇଁ ପଠାଯାଏ। ତେଣୁକରି ସେଟାକୁ ସେ ୟୁଏନ୍ ଆର୍ମିକୁ କୁହାଯାଏ ୟୁଏନ୍ ପିସ୍ କିପିଂ ଫୋର୍ସ। ଏବେ ସୁଦ୍ଧା ଭାରତ 2 ଲକ୍ଷ ସୋଲଜରଙ୍କୁ ୟୁଏନ୍ ପିସ୍ କିପିଂ ମିଶନରେ ପଠାଇ ସାରିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ହାଇସ୍କୁଲ ପିଲାଙ୍କୁ ଏଇଟା ବହୁତ ନଲେଜ ଦେବ। ଧନ୍ୟବାଦ।